ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ବିଜୁ ଜନତା ଦଳର ଯେଉଁ ମାନ୍ୟବର ସଦସ୍ୟମାନେ ଇଏ MSP କଥା ଉଠାଉଛନ୍ତି କି ଅନ୍ୟାନ୍ୟ ପ୍ରସଙ୍ଗ କଥା କେନ୍ଦ୍ର କଥା ଉଠାଉଛନ୍ତି, ସେମାନେ ପ୍ରଥମେ ଯାଇ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ 10 ରୁ 8 ମାର୍କା ଦେଉଛନ୍ତି ତାଙ୍କଠୁ ପ୍ରଥମେ ବୁଝି ନିଅନ୍ତୁ, ତାପରେ କଥା ଉଠିବା ଆବଶ୍ୟକତା ଅଛି। ଏକ ଦ୍ୱିତୀୟ କଥା, ଆଜି ଯେଉଁ MSP କଥା କହୁଛନ୍ତି, ସେମାନେ ଆଜି କହିପାରିବେ କି 2014 ଯେତେବେଳେ ନରେନ୍ଦ୍ର ମୋଦି ଶାସନକୁ ଆସିଲେ ସେତେବେଳେ MSP କେତେ ଥିଲା? 1360 ଟଙ୍କା ଥିଲା, ଆଉ ଆଜି ଅଛି 2183 ଟଙ୍କା। ମାନେ 66 ବର୍ଷରେ, 66 ସ୍ୱାଧୀନତାର 66 ବର୍ଷରେ 1360 ଥିଲା, ମାତ୍ର 9 ବର୍ଷରେ ଆଜି 2183କୁ ଆସିଛି। ତେଣୁ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ କଥା ଚିନ୍ତା କରୁଛନ୍ତି, MSP ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିରେ ପଇସା ଦେବାର ବ୍ୟବସ୍ଥା କରୁଛନ୍ତି ଏବଂ ଅନେକ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରୁଛନ୍ତି, ଅନେକ ଯୋଜନା କରୁଛନ୍ତି। ଆଜି ମୁଁ ପଚାରିବାକୁ ଚାହେଁ, ଯେଉଁ ବିଜୁ ଜନତା ଦଳର ସଭ୍ୟମାନେ ଆଜି କଥା ଉଠାଉଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ 2016ରେ ସହେଲାରେ ଘୋଷଣା କରିଥିଲେ 100 ଟଙ୍କା ବୋନସ ଦେଇ ବୋଲି, ଆଜି ବୋନସ ଦେଇପାରିଲେ କି? ସେ କଥା ଭୁଲିଗଲେଣି ବୋଧେ ସମସ୍ତେ, କିନ୍ତୁ ଲୋକ ମନେ ରଖିଛନ୍ତି, ଭୁଲି ଯାଇନାହାନ୍ତି, ସେ ବୋନସ ଦେବା କଥା କୁହନ୍ତୁ। ଦ୍ୱିତୀୟ କଥା ହେଲା, ଆଜି ଯେଉଁ 2183 ଟଙ୍କା କେନ୍ଦ୍ର ସରକାର ଦେଉଛି ଧାନ କିଣିବା ପାଇଁ, ଆଜି ସେ ଚାଷୀ ତାର ମୂଲ୍ୟ ବି ପାଉନାହିଁ। ଯଥା ଯେଉଁ 13 କ୍ୱିଣ୍ଟାଲ ନନ୍ ଇରିଗେଟେଡ଼ ଏବଂ ଇରିଗେଟେଡ଼ରେ 19 କ୍ୱିଣ୍ଟାଲ କାହିଁକି ସ୍ଲାବ କରିଛନ୍ତି, କେଉଁଥିପାଇଁ କରିଛନ୍ତି? ଆଜି ଆମ ଚାଲନ୍ତୁ ଦେଖିବେ, ଗୋଟେ ଗୋଟେ ଏକରରୁ 25 ରୁ 30 କ୍ୱିଣ୍ଟାଲ ଧାନ ଅମଳ ହେଉଛି। ତ ଯଦି ଜଣେ ଇରିଗେଟେଡ଼ ଜମିରେ 30 କ୍ୱିଣ୍ଟାଲ ଧାନ ଅମଳ ହେଲା, 19 କ୍ୱିଣ୍ଟାଲ ଧାନ ବିକିଲା, ବାକି ଯେଉଁ ରହିଲା କେତେ 11 କ୍ୱିଣ୍ଟାଲ, ସେ ଧାନ କୁଆଡ଼େ କ'ଣ କରିବ? ସେ ଧାନକୁ ଶାଗ ମାଛ ଦରରେ ବିକିବାକୁ ବାଧ୍ୟ ହେଉଛି, ମାନେ 800-1000 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି। ତ ମିଶାଇଦେଲେ ଗୋଟେ ଚାଷୀର ତାର ଆୟ କେତେ ହେଲା? 30 କ୍ୱିଣ୍ଟାଲ ଧାନ ଅମଳ କରିବ, 2183ରେ ମାତ୍ର 19 କ୍ୱିଣ୍ଟାଲ ବିକିଲା, ବାତି 11 କ୍ୱିଣ୍ଟାଲ ଧାନକୁ ଯଦି 800-1000 ଟଙ୍କାରେ ବିକିଲା, ସମୁଦାୟ ମିଶାଇଦେଲେ ତାର କେତେ ପଡ଼ିଲା? ତେଣୁ ରାଜ୍ୟ ସରକାର ଆଜି ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ତାହେଲେ ଅବହେଳା କରୁଛି, ମାରଣନୀତି କରୁଛି। ଆଜି ମୁଁ କହିବି, ପଶ୍ଚିମ ଓଡ଼ିଶାରେ ଚାଷୀମାନଙ୍କ ପାଇଁ ଗୋଟେ ସମ୍ବଲପୁରର ନୀଳଙ୍ଗୁରିଠାରେ 2011 ମସିହାରେ ଆଧୁନିକ କୃଷକ ବଜାର, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇ ଶୁଭ ଦେଇଥିଲେ, ଆଜି କେତେ 10 ବର୍ଷ 11-12 ବର୍ଷ ହୋଇଗଲାଣି, ତାହା ହେଲା ନାହିଁ। ବିଧାନସଭା ପ୍ରଶ୍ନ କଲେ ମନ୍ତ୍ରୀ ଉତ୍ତର ଦେଇପାରୁନାହାନ୍ତି, ତେଣୁ ସେସବୁ ଭୁଲି ଯାଉଛନ୍ତି। ତେଣୁ ସବୁ ଲୋକ ଜାଣୁଛନ୍ତି ଓଡ଼ିଶାରେ ଯେଉଁ ନବୀନ ପଟ୍ଟନାୟକ ଆଉ କିଛି କରୁନାହାନ୍ତି, ସେ ବି ଭୁଲିଗଲେଣି, ଯାହା କରି ସଚିବମାନେ କରୁଛନ୍ତି, ତେଣୁ ସେ ସଚିବମାନେ ଯାହା ଦେଲେ ଇଏ ପଢ଼ି ଦେଉଛନ୍ତି। ଏବଂ ଆଜି ବି ଆପଣ ଦେଖିବେ ସର୍ବଦଳୀୟ ବୈଠକରେ ଯେଉଁମାନେ ସରକାରୀ ଦଳର ଲୋକମାନେ ବସିଲେ, ସେଠି ଗୋଟେ ନିଷ୍ପତ୍ତି ହେଲା, କିନ୍ତୁ ବିଧାନସଭା ଭିତରକୁ ପରିସରକୁ ଆସିଲା ବେଳେ ବିରୋଧୀ ଦଳମାନେ ସ୍ଲୋଗାନ ଦେଉଛନ୍ତି। ମାନେ ସେ ଯେଉଁମାନେ ଅଧିକାରୀମାନେ ଯାଇ ବସିଲେ, ତାଙ୍କ ଦଳର ବରିଷ୍ଠ ନେତୃତ୍ୱମାନେ ବସିଥିଲେ, ତାଙ୍କ କଥା ବି ରହିଲା ନାହିଁ। କେଉଁଠୁ ନିର୍ଦ୍ଦେଶ ଆସିଲା, କେଉଁ ଜାଗାର ନିର୍ଦ୍ଦେଶ ଆସିଲା, ଯେଉଁଟା ସେମାନେ ଆଜି ପୁଣି ବିଧାନସଭାକୁ ବନ୍ଦ କରିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଇଏ ସେମାନେ ପଳାୟନ ପଣ ଧରିଛନ୍ତି, ତେଣୁ ସରକାର ଆଉ କୌଣସି ପ୍ରକାର ପ୍ରଶ୍ନ ଉତ୍ତର ଦେବା ପାଇଁ ଚାହୁଁନାହାନ୍ତି। ଆଜି ଆଉ ଗୋଟେ କଥା ପ୍ରସଙ୍ଗ ଉଠାଇଛନ୍ତି, ତାହେଲେ ସରକାରୀ ଦଳର ସଭ୍ୟ, ଯେଉଁଟାକି ଜଣେ ନୂତନ ଭାବରେ ଜଣେ ସଭ୍ୟା ଉଠାଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।